ଝରଣାରେ ଗାଧୋଇବା ହେଲା କାଳ ପାଣିରେ ବୁଡ଼ି ଚାଲିଗଲା ଦୁଇ ଜୀବନ। ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା ସୁକିନ୍ଦା ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ ସୁକିନ୍ଦା ବ୍ଲକକୁ କୋଇଲ ଗ୍ରାମ ପାଖ ପାହାଡ଼ରେ ଥିବା ଛେତକା ଟାଙ୍ଗର ଝରଣାକୁ ରବିବାର ଦୁଇ ଜଣ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଏପରିକି ଦୁଇ ଜଣଙ୍କର କୌଣସି ଖୋଜ ଖବର ମଧ୍ୟ ମିଳିନଥିଲା। ଫଳରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରି କାଞ୍ଝାପାଳ ଗ୍ରାମର ଶମ୍ଭୁ ପ୍ରଧାନଙ୍କୁ ପାଇଥିବା ବେଳେ ଅନ୍ୟ ଜଣଙ୍କର କୌଣସି ପତା ମିଳିନଥିଲା। ତେଣୁ ଅଗ୍ନିଶମ ବାହିନୀ ନିଜର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ତେବେ ଆଜି ସକାଳୁ ସେହି ଜାଗାରେ ଅନ୍ୟ ଜଣେ ଯୁବକଙ୍କ ମୃତଦେହ ପାଣିରେ ଭାସୁଥିବା ଗାଁ ଲୋକେ ଦେଖିବା ପରେ ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀର ଅଫିସର ରଜନୀକାନ୍ତ ସାମଲ ତାଙ୍କ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୃତଦେହକୁ ଉଦ୍ଧାର କରିଛନ୍ତି।